ଇରାନ ଏବଂ ଇସ୍ରାଏଲ ଭିତରେ ବଢ଼ି ଚାଲିଛି ତିକ୍ତତା। ଇସ୍ରାଏଲ ରାଜଦୂତ ନାଓର ଗିଲାନ ନିଜର ପୂର୍ବ ସାମ୍ବାଦିକ ସମ୍ମିଳନୀରେ ଇରାନକୁ ମିଡିଲ ଇଷ୍ଟର ସବୁଠୁ ଅସ୍ଥିର ଦେଶ ବୋଲି ସମ୍ବୋଧନ କରିଥିଲେ। ସେପଟେ ଏଭଳି କମେଣ୍ଟ ପରେ ଇରାନ ପ୍ରତିକ୍ରିୟାଶୀଳ ହେବା ପରିଲକ୍ଷିତ ହେଲା। ଇରାନୀ ଦୂତାବାସ ନାଓର ଗିଲାନଙ୍କୁ ଦୁଷ୍ଟ ବିଚାରଧାରାର ୟହୁଦୀ ଦୂତ ବୋଲି ସମ୍ବୋଧନ କରିବା ସହ ତାଙ୍କର ସମାଲୋଚନାକୁ ପିଲାଳିଆମି ବୋଲି କହିଲା। ତା ସହିତ ଇସ୍ରାଏଲ ଟେରର ହାଉସ୍, ସ୍ୱାର୍ଥୀ ଓ ରକ୍ତ ଶୋଷିତ ଶାସନ ଚଳାଇଛି ବୋଲି ପ୍ରତିକ୍ରିୟା ପ୍ରକାଶ କଲା। ଏହାପରେ ପୁଣି ପଲଟିକି ଜବାବ ରଖିଲେ ନାଓର। ସେ ମତ ରଖିଲେ ଯେ 57 ବର୍ଷରେ ମୋତେ ପିଲାଳିଆ କହିବା ମୋ ପାଇଁ ପ୍ରଶଂସାର ଶବ୍ଦ ବୋଲି ମୁଁ ଅନୁଭବ କରେ। ସୂଚନାଯୋଗ୍ୟ ଯେ ଜାନୁଆରୀ 2021ରେ ଇସ୍ରାଏଲ ଏମ୍ବେସି ସମ୍ମୁଖରେ ହୋଇଥିବା ଛୋଟ ବ୍ଲାଷ୍ଟ ପାଇଁ ଇସ୍ରାଏଲ ଇରାନକୁ ଦାୟୀ କରିଥିଲା। 2012ରେ ବି ଏହି ସମାନ ଜାଗାରେ ବ୍ଲାଷ୍ଟ ହୋଇଥିଲା, ଯେଉଁଥିରେ 4 ଜଣ ଗୁରୁତର ହୋଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇରାନ ଓ ଇସ୍ରାଏଲ ଭିତରେ ଏ ତିକ୍ତ ସମ୍ପର୍କ ଭାରତ ଉପରେ କିଛିଟା ପ୍ରଭାବ ପକାଉଛି। ବର୍ଷ ବର୍ଷ ଧରି ଅନେକ ଅସ୍ତ୍ରଶସ୍ତ୍ର ଆମଦାନୀ ପାଇଁ ଭାରତ ଇସ୍ରାଏଲ ଉପରେ ଭରସା କରିଆସିଛି। ସେପଟେ ଇସ୍ରାଏଲ ସହିତ ଭାରତର ଦୃଢ଼ ସମ୍ପର୍କକୁ ନେଇ ଇରାନ ଏବେ ନାଖୁସ ଅଛି। ଷ୍ଟକହୋମ୍ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚର ରିପୋର୍ଟ ଆଧାରରେ 2022ରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରେ ସାଇନ୍ କରିବାକୁ ଯାଉଛନ୍ତି ଭାରତ ଓ ଇସ୍ରାଏଲ। ଗ୍ଲାସ୍ଗୋରେ ହୋଇଥିବା COP26 ଶିଖର ସମ୍ମିଳନୀରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନପ୍ତାଲି ବେନେଟ୍ ସାକ୍ଷାତ ହେଲେ, ନପ୍ତାଲି ମୋଦିଙ୍କ ଲୋକପ୍ରିୟତାକୁ ଭୁରି ଭୁରି ପ୍ରଶଂସା କଲେ, ତା ସହ ନିଜ ପାର୍ଟିରେ ଯୋଗଦେବାକୁ ମଧ୍ୟ ନିମନ୍ତ୍ରଣ କଲେ। ଶତ୍ରୁ ଦେଶ ଇସ୍ରାଏଲ ସହ ଭାରତର ବଢ଼ୁଥିବା ସମ୍ପର୍କକୁ ସହିପାରୁନି ଇରାନ। ଏହା ହିଁ କାରଣ ଯେଉଁଥିପାଇଁ ଇରାନର ସର୍ବୋଚ୍ଚ ନେତା ଅୟାତୋଲ୍ଲା ଅଲି ଖୋମନେଇ କାଶ୍ମୀର ମୁଦ୍ଦା ଉଠାଉଛନ୍ତି। ସୂଚନାଯୋଗ୍ୟ ଯେ 2019ରେ ଆମେରିକା ଇରାନ ଉପରେ ପ୍ରତିବନ୍ଧ ଲଗାଇବା ପରେ ଦିଲ୍ଲୀ ଏବଂ ତେହେରାନ ଭିତରେ ସ୍ଥିତି ଅଶାନ୍ତ ଥିଲା। ଭାରତ ଇରାନ ସମର୍ଥନରେ କାହିଁକି ମୁହଁ ଖୋଲିଲାନି ବୋଲି ସେତେବେଳେ ବି ଅସନ୍ତୁଷ୍ଟ ଥିଲା ଇରାନ। ତେବେ ଇରାନ ଏବଂ ଇସ୍ରାଏଲ ଭିତରେ ବଢ଼ି ଚାଲିଥିବା ତିକ୍ତତା ଭାରତକୁ ପ୍ରଭାବିତ ନକରୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।